ଅଛି ମାନେ କଡ଼େଇରେ ଭଲ ସିଝିଗଲା। ନମସ୍କାର ଜୟ ଜଗନ୍ନାଥ, ୱେଲକମ୍ ଟୁ ଏ ଫ୍ରେଶ୍ ଏପିସୋଡ। ଦାଦା ପଳାଉଛନ୍ତି, ଲୁଙ୍ଗି ପିନ୍ଧୁଛନ୍ତି ବୋଲି ଦାଦା ଲାଗିଲେ ପଳାଉଛନ୍ତି ମୁଁ ଲୁଚେଇକି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୋ ସାନ ହୋଇ ଆସିବ ଆଜି ବ୍ଲଗ୍ରେ ଲିପୁ। ସେ ଆସିଛି କାଲି ତାଳଚେରୁ, ସେ ତା ଗାଡ଼ି ଧରିକି ଆସିଛି। ତା ଗାଡ଼ିଟା ଦେଖନ୍ତୁ ବାହାରିଥିବା ଅଛି, ଏଇଟା ହେଉଛି ତା ଗାଡ଼ି। ତ ଆମେ ଏଇନା ଯେହେତୁ ଦୁଇ ଜଣ ଆଗ ଅଛୁ, ଗୋଟେ ପ୍ଲାନ୍ ସେ କରିଛି, ମଟନ୍ ଆସିବ, ଭଲ ରକମର ଗୋଟେ ରୋଷେଇ ହେବ, ଖିଆପିଆ ହେବ, ତା'ପରେ ମୁଁ ଭୁବନେଶ୍ୱର ବାହାରିଯିବି, ସେ ତାଳଚେର ବାହାରିଯିବ। ଆଉ ଚାଲନ୍ତୁ ଯିବା ମଟନ୍ ଆଣିବାକୁ, ଏଇନା ଯିବା ମଟନ୍ ଆଣିବା ନା। ତ ଆମେ ଏଇନା ଯିବୁ ବେଲ୍ଟିକିରି ମଟନ୍ ଆଣିବାକୁ, ମଟନ୍ ଆଉ ଚୁନା ମାଛ କିଛି ହେଇଛି, ତାକୁ ମିଶେଇକି ଗୋଟେ ବଢ଼ିଆ ରକମରେ ଖିଆ ହେବ। ଚୁନା ମାଛ ଅଛି କି ଘରେ? ଚୁନା ମାଛ ଅଛି ନା। ତ ଏଇ କରେ ଦେଖନ୍ତୁ, ଚୁନା ମାଛ ସକାଳୁ ସକାଳୁ ଆସିଛି ହେରି ବିଲରୁ। ଚୁନା ମାଛ ଭଜା ହେଉଛି ଚୁଲିରେ, ଖୁଡ଼ି ଭାଉଛନ୍ତି ଚୁନା ମାଛ, ଚୁନା ମାଛ ଭଜା ହେଉଛି। ଏଇନା ଯିବୁ ଆମେ ମଟନ୍ ଆଣିବାକୁ, ଆସିଲା ପରେ ଗୋଟେ ଭଲସେ ଖିଆ ହେବ ଆଉ। କିଏ ଲକ୍ଷ୍ମୀକୁ ସଉଦା ବି ଟିକେ ଆଣିବାର ଅଛି। ଭାଇ ମଟନ୍ ଭଲ ହବ? ମଟନ୍ ଭଲ ହବ? କେତେ ଚାଲିଛି ଏବେ? ସାତଶହ। ଠିକ ଅଛି, ଆମର ଗୋଟେ କେଜିଟେ ଦେଇଦେବେ। କେତେ ସମୟ ଲେଟ୍ ହବ? ନାଇଁ ନାଇଁ, କଲିଜା ଦିଅନି। ତ ମଟନ୍ ଆସିଗଲା, ଏଇନା ମୁଁ ଟିକେ ଆସିଛି ଚୁଟି ଟିକେ ସାଇଜ୍ କରିଦେବା। ଗାଁକୁ ଆସେ ଏଇ ବାବୁ ମୋର ଚୁଟି ସାଇଜ୍ କରନ୍ତୁ। ଆଉ କ'ଣ ଭଲ ଅଛ? ଟିକେ ଚୁଟି ଟିକେ ସାଇଜ୍ କରିଦେବା। ତ ଦେଖ, ସେ ଯେଉଁ ବେଲ୍ଟିକରୁ ଯାଇଥିଲୁ ମଟନ୍ ଆଣିଲୁ ହେରି, ଆଉ ଲିପୁ ଆଣିଛି ହେରି ଜଳଖିଆ, ସେ ତାର ଗୋଟେ ଖାଉଛି ବସିକି, ଖାଇକି ନା ମଟନ୍ କରିବ। ମଟନ୍ ତୁ ହିଁ କରିବୁ, ତ ସେ ତାର ଖାଉଛି କ'ଣ ଇଏଟା କି ଗୋଟେ 5 ଟଙ୍କାରେ ଏତିକି ଦେଇ ଡୁବୁନି ଦେଇଛି, ପାଣିଆ ଡୁବୁନି। ତ ମୋର ଏକରେ ବଡ଼ ହେଉଛି ପଖାଳ ଭାତ, ଆଉ ତା ସହିତ ଚୁନା ମାଛ ଭଜା, ସେତିକି ସେତିକି। ଦେଖିବା ଆଳୁଚପ ଟିକେ ଟ୍ରାଏ କରିବା, କେମିତି କ'ଣ ଲାଗୁଛି ଆଳୁଚପଟା। ଭଲ ଲାଗୁଛି ମାନେ ନର୍ମାଲ ମସଲା ଭଳିଆ ଭଲ ଲାଗୁଛି, ବେଶୀ ଆଡ଼ୁ ସିଆଡ଼ୁ ମସଲା ପକେଇ ଖର୍ଚ୍ଚ ଭଲ ଅଛି। ଖର୍ଚ୍ଚ ବତାଉ, ଟିକେ ଭାତ ନେଇଯିବି, ପଛପଟା ପଖଳା କରୁ। ତମେ କେମିତି ଭଜିକି ଦେଉଥିଲ? ମୋତେ ଟମାଟୋ ପକେଇଦେଲ, ଭାତ ନେଇଯିବ, ଗୋଳେଇ ଦେଇଦେଲ, ତାର ଟିକେ ମାଛ ଭଜା। ତା ଲିପୁ ଏଇନା ବସିଛି ମଟନ୍ ରୋଷେଇ କରିବା ପାଇଁ, ତାର ଦରକାର ଅନୁସାରେ ସାମଗ୍ରୀ ରହିଯାଇଛି ଟ୍ରେରେ। ଦେଖନ୍ତୁ, ରସୁଣ ଛେଚା, ଅଦା ବଟା, ଇଏ ହେଉଛି କଞ୍ଚା ଲଙ୍କା, ଇଏ ହେଉଛି ଗରମ ମସଲା, ଗୋଟା ଗରମ ମସଲା, ଇଏ ହେଉଛି କାଶ୍ମୀରୀ ମିର୍ଚି, ତଳେ ଅଛି ମିଟ୍ ମସଲାଟା। ଆଉ ଦୁଇଟାରେ କ'ଣ ଜଣାପଡ଼ିବ? ଚିନି ଟିକେ ପଡ଼ିଗଲା, ଇଏ ତା ଇଏ କ'ଣ କଲା, ଆଗ ଗରମ ଗୋଟା ଗରମ ମସଲା ପକେଇଦେଲା, ତାପରେ ଚିନି ଦଉଛି। ଏଇନା ପଡ଼ିଗଲା ପିଆଜ, କେଜିଟେ ଚିକେନ ପାଇଁ, କେଜିଟେ ଚିକେନ ପାଇଁ, ମଟନ୍ ଆସିଛି ସତରେ, କେଜିଟେ ମଟନ୍ ପାଇଁ କଡ଼େଇ ବସିଛି 5 କେଜି। ଆରେ ଏଇ କଡ଼େଇଟା ଆପଣମାନେ ଦେଖନ୍ତୁ, ଏଇ କଡ଼େଇରେ ଆମେ ଯେଉଁ ସାଙ୍ଗମାନେ ଭୋଜି କରୁ, 15 ଜଣରେ ଭୋଜି କରୁ ଏଇ କଡ଼େଇରେ। ଶୁଣୁ, ମୁଁ ଦୁଇଟା ପିଜୁଳି ଗଛ ଆଣିଥିଲି, ଏଇଟା ସେଇ ଗଛ, ଆଉ ବହୁତ ପିଜୁଳି ହେଇଛି ଏଥିରେ।
ମାନେ ଗଛଟା ବେଶୀ ହାଇଟ୍ ହେଇନି ଜମାରୁ ପାଞ୍ଚ ଫୁଟ କିନ୍ତୁ ପିଜୁଳି ବହୁତ ହେଇଛି। ପିଆଜଟା ଟିକେ ରେଡିସ୍ ହେଇଗଲାଣି, ଏଇନା ପଡ଼ିବ ଆମର ରସୁଣ, ବା ସେତିକି ରସୁଣ ରସୁଣ ଏଇନା ପଡ଼ିଲା, ଆଉ ଟିକେ ଅଦାଟା ପାଣି ଏଇନା ଟିକେ ଦେଇଦେବା। କାଠ ଚୁଲିରେ ରୋଷେଇ ହେଉଛି, କାଠ ଚୁଲିରେ ରୋଷେଇଟା କିଛି ନିଆରା, ଆପଣମାନେ ଜାଣିଥିବେ। ଗ୍ୟାସ୍ ରୋଷେଇ କରନ୍ତୁ, ଇଣ୍ଡକ୍ସନ୍ ରୋଷେଇ କରନ୍ତୁ, କୋଇଲାରେ ରୋଷେଇ କରନ୍ତୁ, କାଠ ଚୁଲିର ରୋଷେଇ ଅଲଗା ପ୍ରକାର, ଟେଷ୍ଟ ବି ଅଲଗା ପ୍ରକାର ଆସିବ। ତ ଏଇନା ଖାଲି ରସୁଣ ପଡ଼ିଛି, ଏଇନା ପଡ଼ିଲା ଅଦା ଅଳ୍ପ ବାସୁଟି, ଅଦା ପଡ଼ିଗଲା ଏଇନା। ଆଗରୁ କ'ଣ ଆମେ କରୁ ନା, ଆଗ ପିଆଜ ପକାଉ, ତାପରେ ରସୁଣ, ତାପରେ ଅଦା, ଅଲଗା ଅଲଗା ବଟା ହୁଏ ରସୁଣ ଅଦା। ଏବେ ଟିକେ କୋଡ଼ିଆ ହେବାରୁ ସମୟ ଅଭାବରୁ ରସୁଣ ଅଦା ଏକାଠି ଗ୍ରାଇଣ୍ଡ କରିକି ଆମେ ପକାଇ ଦେଉଛେ ଆଉ, କିନ୍ତୁ ଆଜି ପଡ଼ିଛି ଆଗ ରସୁଣ ଦେନ୍ ଅଦା। ମସଲା ଟିକେ ହେଇଗଲାଣି, ସରିନା ପଡ଼ିଲା ହଳଦୀ, ଟିକେ ଟମାଟୋ ପକାଇ ଦେବା, ଏଇନା କଞ୍ଚା ଲଙ୍କାଟା ଦିଅ ପକା, କଞ୍ଚା ଲଙ୍କା ପଡ଼ିଗଲା, ଏଇନା ପଡ଼ିଗଲା କାଶ୍ମୀର ମିର୍ଚି, ବାସ୍ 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 ବାସ୍, ଏଇନା ପଡ଼ିଗଲା ମିଟ୍ ମସଲା। ତ ଏଇନା ପଡ଼ିଲା ପଡ଼ୁଛି ଜିରା ଗୁଣ୍ଡ। ତ ଇଏ ଦେଖନ୍ତୁ ସେ ମଟନ୍ଟା, ବଢ଼ିଆ ମଟନ୍ ତ ଭଲ ଦେଇଛି ବୋଲି କହୁଛି, ଦେଖାଯାଉ ଖାଇଲେ ଜଣାପଡ଼ିବ, ମଟନ୍ ତ ଜଣାପଡ଼ୁଛି ଭଲ ବୋଲି, ମଟନ୍ଟା ଭଲ ବୋଲି ଜଣାପଡ଼ୁଛି। ଦେଖନ୍ତୁ ମଟନ୍ ଭିତରେ ଥିଲା ଆକ୍ଚୁଆଲି ଚର୍ବିଟା, ଚର୍ବିଟା ଆମେ ଟିକେ ଅଲଗା କରିଦେଇଛୁ, ମଟନ୍ଟା ଟିକେ ମାନେ 40 ମିନିଟ୍ କଷି ସାରିଲା ପରେ ଚର୍ବିଟା ଟିକେ ଅଧଘଣ୍ଟେ ଥିବ କାଢ଼ିବା ପାଇଁ, ଚର୍ବିଟା ଆମେ ପକାଇବୁ ଆଉ। ଲୁଣ ପକା ହେଲା, ସେତିକି ଥାଉ, ସେତିକି ଥାଉ, ଆଜି ଯୋଉ ଧୋଇଦେ ଟିକେ ଥାଳିଟା, କଳା ଧୋଇ ଆସିନି, ଛାଟିଦେ ଟିକେ, ହଁ ଆଣେ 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 ଥାଳିଟା ଦେ, ହଁ ଆରମିନ୍ତି ଆରେ ଆରମିନ୍ତି ଓଲଟେଇକି ଦେଖିଲୁ ଏଇଭଳିଆ। ଏଇନା ପଡ଼ିଗଲା ଆଳୁ, ଆଳୁଟା ଟିକେ ତେଲରେ ଭାଜି ଦିଆଯାଇଛି, ଆଳୁଟା ଯେତିକି ବଡ଼ ସାଇଜ୍ ହେଇଛି ପୁରା ପରଫେକ୍ଟଲି ମଟନ୍ ହେଲା ବେଳକୁ ସିଝିଯିବ, ସେ ତ କହିଥିଲା ସିଟି ଦେବନି ଆଉ, ପୁରା କ'ଣ କହିଲା ଷ୍ଟ୍ରିକ୍ଟଲି କହୁଛି ସିଟି ଦେବନି। ତ ଏଇନା ପଡ଼ିଲା ଚର୍ବି, ମଟନ୍ଟା ଟିକେ ହେଇଗଲାଣି, ଏଇନା ଟିକେ ଚର୍ବି ପଡ଼ିଲା, ତାପରେ ଚର୍ବିଟା ଲାଷ୍ଟ ଆକ୍ଚୁଆଲି ପଡ଼ିଲେ ଟିକେ ଟେଷ୍ଟ ଅଲଗା ଲାଗିବ, ଟିକେ ନ ଦେଇଥିଲେ ପଳେଇ ଆସିଥାନ୍ତେ ବରଂ, ନା ଥାଉ ଆମେ ଯାଉଛୁ ସେଆଡ଼ୁ, ଆମେ ଟିକେ ଗ୍ରେଭି ଟିକେ ଝୋଳ ଟିକେ ହେରା ଦେନି, ହେରା ଦେନି ଆସିଗଲା, ଦେଖିବା ମଟନ୍ଟା ସିଝିଛି କି ନାହିଁ, ଟିକେ ଟ୍ରାଏ କରିଦେବା। ଆଉ ଟିକେ ସିଝିବ, ଦେଖନ୍ତୁ ମଟନ୍ଟା ଦେଖନ୍ତୁ, ଆଳୁ ବଡ଼ା ହେଇଗଲା, ମଟନ୍ ଛୋଟିଆ ବଡ଼ ଦରକାର ଯିବ, ଛୋଟିଆ
ସହିତ ଟିକେ ଲୁଣ ଲଙ୍କା ଲେମ୍ବୁ ଟିକେ ଚକଟା ହେଉଛି ନହେଲେ ମଜା ଲାଗିବନି। ତାର ତ ଆଗ ପିଆଜ ଆଉ ହଁ ପାଗଟା ଭଲ ହେଇଛି ଏଇଟା ଭଲ ହେଉଛି ମଟନ୍ କରେ ଖାଉଛନ୍ତି ଦାଦା ଭଲ ଲାଗୁଛି ମଟନ୍ ଭଲ ଲାଗୁନି ଆଳୁଚପ କି ଗୋଟେ ଖାଏ ମଟନ୍ରେ ତୁ ଶସ୍ତା ଲୋକଟା ଭଳିଆ ଖାଉଛୁ କ'ଣ ଆଳୁଚପ ଗୋଟେ ମଟନ୍ରେ ନଷ୍ଟ ହବ ନା ମାଛଟା କେତେ ବଢ଼ିଆ ଦେଖାହଉଛି ସକାଳେ ଏଇ ମାଛଟା ମୁଁ ଖାଇଥିଲି ଆଳୁଟା ସେ ଦଳିଲା ପଠେଇଦେଲି ହଁ ଜମେଇ ସେ ଗୋଟେ ଖାଉଛି ଆଉ ଭଲ ଅଛି ଆଳୁଟା କେତେ ବଡ଼ ଆଳୁ ଗୋଟେ ଆଳୁଟା ଆଳୁଟା ଟିକେ ସିଝିଥାନ୍ତା ଭାଗ ଦେଇଥିଲ ମଟନ୍ ଗୋଟେ ପିସ୍ ମଟନ୍ ଦେଇଛ ଏଭଳିଆ ମଟନ୍ରେ କ'ଣ ଗୋଟେ କମି ରହିଲା ନା ଭଲ ମଟନ୍ଟା ଦେଇନିବ ମଟନ୍ ଠିକ୍ ଅଛି ଚକଡ଼ା କଲା ସକାଳୁ ଦାଦା କହିଲେନି ଚକଡ଼ା କହିଲା ଜାଣିଥିଲେ ସମସ୍ତେ କହିନି ବାରିପଟିଆ ମାଛ ଏଭଳିଆ ନେଇଛୁ ଆମେ କ'ଣ ଇଏ ଚୁନା ମାଛ ତାକୁ କହିଲେ ସିନା ରଖିଥାନ୍ତି ଆଉ ସରିଲାଣି ତା ବସ ଦେଖୁନୁ ମଟନ୍ଟା ମଟନ୍ଟା ଭଲ ସିଝିଛି ମାନେ କଡ଼େଇରେ ଭଲ ସିଝିଗଲା ସେ କହିଥିଲା ଆଉ ପ୍ରେସର୍ ଦେବନି ଆଉ ସିଟି ଦେବନି କଡ଼େଇ ସିଝିବ ତ ବଡ଼ ବିଲ୍ ଅଛି ଖାଇଦେବା ଆଉ ଏବେ ଗରମ ନେଇକି ତାଙ୍କ ଲୋକ ଆଇଛି କେ ଦେଇଦେବୁ ଯା ଏଇଠି ଏଇଠି ନାଗାପ୍ରସାଦ ନାଗାପ୍ରସାଦ ତ ୟା ଭିତରେ ଖାଇବା ଆମର ସରିଯାଇଛି ମଟନ୍ ପ୍ରିପେୟାର ତ ଆପଣ ଦେଖିଦେଲେ କେମିତି କ'ଣ ପ୍ରିପେୟାର ହେଲା ଆଉ ମଟନ୍ ସବୁ ଓକେ ଓକେ ଥିଲା ବଟ୍ ଟିକିଏ ମଟନ୍ଟା ପିତା ହେଲା କ'ଣ ପାଇଁ ପିତା ହେଲା ମୁଁ ଜାଣିପାରିଲିନି ମଟନ୍ର କ୍ୱାଲିଟି ଠିକ୍ଠାକ୍ ଥିଲା ଏଇ ତ ଭିଡ଼ିଓକୁ ଆଉ ବେଶୀ ଲମ୍ବେଇବାନି ଏଇଠି ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼୍ରେ ଟିଲ୍ ଦେନ୍ ବାଏ ବାଏ ଟେକ୍ କେୟାର।